ହଇରେ, ଏତେ ସମୟ ହେଲା ବସିକି ଏଠି କଣ କରୁଛୁ? ସମୟ ଠାରୁ ପ୍ରତିଶୋଧ ନେଉଛି। କେମିତି? ସମୟ ମତେ ବର୍ବାଦ କରିଦେଲା, ଏବେ ମୁଁ ବସି ସମୟକୁ ବର୍ବାଦ କରୁଛି। କି ଘର ଛୁଆ କଣ ତୁ ହେଲୁ ରେ? କୁଆଡେ ଯାଇଥିଲ? ସାର୍, ଚୁଟି କାଟିବାକୁ ଯାଇଥିଲି। ଅଫିସ ଟାଇମରେ କେମିତି ଚୁଟି କାଟିବାକୁ ପଳଉଛ? ସାର୍, ଚୁଟି ତ ଅଫିସ ଟାଇମରେ ବି ବଢୁଛି ନା। ତମେ ଘରେ ଯେତେବେଳେ ରହୁଛ ସେତେବେଳେ ବି ତମ ଚୁଟି ବଢୁଥିବ। ସାର୍, ସେଇଥିପାଇଁ ତ ପୁରା ଲଣ୍ଡା ହେଲିନି। ଅଫିସ ଟାଇମରେ ଯେତିକି ବଢିଛି ସେତିକି କାଟିକି ଆସିଛି। ଇରେ ସାଙ୍ଗ, ଏ କୁକୁଡ଼ାକୁ ଭଗବାନ ଛୋଟିଆ ଛୋଟିଆ ଗୋଡ଼ କାହିଁକି ଦେଲେ? ଭଗବାନ ଯଦି ତାକୁ ବଡ଼ ବଡ଼ ଗୋଡ଼ ଦେଇଥାନ୍ତେ, ତୁ କଣ ଅଣ୍ଡା ଖାଇ ପାରିଥାନ୍ତୁ? ଅଣ୍ଡା କାହିଁକି ଖାଇପାରିନଥାନ୍ତି? ସିଏ ଯେତେବେଳେ ଅଣ୍ଡା ଦେଇଥାନ୍ତା, ଅଣ୍ଡା ତ ତଳେ ପଡ଼ି ଫାଟି ଯାଇଥାନ୍ତା। ଆଉ ତୁ କଣ ଖାଇଥାନ୍ତୁ, ଚୋପା? ଓହୋ। ଦେଖ, ଆଜି ମୁଁ ଗୋଟେ ଏମିତିକା ରୋବଟ ଘରକୁ ଆଣିଛି ଯେ ଯିଏ ବି ମିଛ କଥା କହିବ, ଇଏ ତାକୁ ଠୋକିନି ଗୋଟେ ଚଟକିଣି ବସେଇବ। ବାବା, ମୁଁ ଆଜି ସ୍କୁଲ ଯିବିନି, ମୋ ପେଟ କାଟୁଛି। ଦେଖିଲୁ, ମିଛ କଥା କହିଲୁ ବୋଲି ଚଟକଣା ଖାଇଲୁ। ମୁଁ ଯେତେବେଳେ ତୋ ବୟସରେ ଥିଲି, କେବେ ମିଛ କଥା କହୁନଥିଲି। ତମରି ପୁଅ ପରା। ଆରେ ସାଙ୍ଗ, ନଈ ପାଣି ଭାରି ଥଣ୍ଡା ଲାଗୁଛି, ଚାଲୁନୁ ଗାଧେଇବା। ନାଇଁ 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 ନାଇଁ, ମୁଁ ଜମା ସେ ପାଣିକୁ ଯିବି ନାହିଁ। କାହିଁକି ଯିବୁନି? ମୁଁ ଠାକୁରଙ୍କ ପାଖେ ଶପଥ କରିଛି, ଯେପର୍ଯ୍ୟନ୍ତ ମୁଁ ପହଁରା ନ ଶିଖିଛି ସେ ପର୍ଯ୍ୟନ୍ତ ମୁଁ ପାଣିକି ଯିବିନି। ଏଁ? ଶୁଣ, ତମେ ପକେଟ ମାର କରୁଥିବାରୁ ତମକୁ ଦଣ୍ଡ ସ୍ୱରୂପ 1000 ଟଙ୍କା ଜୋରିମାନା କରାଗଲା। ଆଜ୍ଞା, ମୁଁ ତ 7 ଦିନ ହେଲା ଜେଲରେ ଅଛି। ମୋ ପାଖେ ଏତେ ଟଙ୍କା ଆସିବ କୋଉଠୁ? ମତେ ଗୋଟେ ଘଣ୍ଟା ପାଇଁ ଟିକେ ଷ୍ଟେସନ ଆଡେ ଛାଡନ୍ତୁ। ହାଁ? ତୋ ଗାଡିର ଲାଇଟ୍ କାହିଁ ନାହିଁ? ଆଜ୍ଞା, ଚାରିଆଡେ ତ ଏତେ ଲାଇଟ୍ ଜଳୁଛି, ଗାଡିରେ ଆଉ ଲାଇଟ୍ ଜଳିବା କଣ ଦରକାର? ଆରେ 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 ଆରେ, ମୋ ଚକାରୁ କାହିଁକି ପମ୍ପ ଖୋଲିଦେଲେ? ଧନ, ଚାରିଆଡେ ତ ଏତେ ପବନ ଅଛି, ତାହେଲେ ଚକାରେ କଣ ପବନ ଦରକାର? ଏଁ? ଡାକ୍ତର ବାବୁ, ଆପଣ ଇଏ ଫୁଲମାଳ ନେଇ ଅପରେସନ ପାଇଁ କାହିଁକି ଆସିଛନ୍ତି? କଥା କଣ କି, ଆଜି ମୋର ପ୍ରଥମ ହାର୍ଟ ଅପରେସନ। ଯଦି ସଫଳ ହେଇଗଲି, ଫୁଲମାଳଟା ମୋ ବେକରେ ପଡିବ, ଆଉ ଯଦି ବିଫଳ ହେଇଗଲି, ତମ ବେକରେ ପଡିବ ଆଉ। ଆଁ? ଆରେ, ତୋ ମୁଣ୍ଡ ଖରାପ ହେଇଗଲା କି? ଗଛରେ ଓଲଟା କାହିଁକି ଓହଳିଛୁ? କଥା କଣ କି, ମୁଁ ମୁଣ୍ଡ ବିନ୍ଧା ବଟିକାଟା ଖାଇଛି। ବଟିକାଟା କାଳେ ମୁଣ୍ଡକୁ ନ ଯାଇ ପେଟକୁ ପଳେଇବ, ସେଥିପାଇଁ ଏଇଠି ଓଲଟା ଓହଳିଛି। ଏଁ? ଦେଖ ସାଙ୍ଗ, ତୁ ଯଦି ଏମିତି ଦିନ ରାତି ବସି ମଦ ପିଇବୁ, ଦିନେ ନା ଦିନେ ତୋ ଲିଭର ଟା ଡ୍ୟାମେଜ ହେଇଯିବ। ଆଜି ତତେ ମଦ ଆମ ପାଇଁ କେତେ କ୍ଷତିକାରକ ବୁଝଉଛି। ଦେଖ, ଗୋଟେ ଗିଲାସରେ ମୁଁ ପାଣି ରଖିଲି, ଆଉ ଗୋଟେ ଗ୍ଲାସରେ ମଦ ରଖିଲି। ଏବେ ପାଣି ଗିଲାସରେ ଗୋଟେ ପୋକଟେ ପକେଇଲି, ଆଉ ମଦ ଗିଲାସରେ ଆଉ ଗୋଟେ ପୋକ ପକେଇଲି। କଣ ଦେଖୁଛୁ? ଆରେ କହୁନୁ, କହ। ହଁ, ଯୋଉ ପୋକଟା ପାଣିରେ ଅଛି ସିଏ ବଞ୍ଚିଛି, ଆଉ ଯିଏ ମଦରେ ପଡି ଯାଇଥିଲା ସିଏ ସଫା ହେଇଯାଇଛି। ଏଥିରୁ କଣ ଶିଖିଲୁ? ଡେଲି ମଦ ପିଇଲେ ଆମ ପେଟରେ ଥିବା ସବୁ ପୋକ ସଫା ହେଇଯିବେ। ଆଁ?